ଆପଣ ମାନେ ଦେଖିଥିବେ ବିଭିନ୍ନ ସମୟରେ ଘରକୁ ଯେତେବେଳେ ସେ ଘରର ହାଇଟ୍ ବା ଘରର ଉଚ୍ଚତା ଯେତେବେଳେ ବୃଦ୍ଧି କରାଯାଏ ବିଭିନ୍ନ ସମୟରେ ନୂତନ ଯେ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଘରକୁ ହାଇଟ୍ କରିଥିବାର ମଧ୍ୟ ଆପଣମାନେ ଖବର ମଧ୍ୟ ଦେଖିଥିବେ ଆମେ ମଧ୍ୟ ବିଭିନ୍ନ ସମୟରେ ଖବର ଦେଖିଛୁ ହେଲେ କେବେ ଆପଣମାନେ ଦେଖିଥିବେ ଯେ ମନ୍ଦିରକୁ ମଧ୍ୟ ଯେଉଁ ଜାଗାରେ ତଳିଆ ସ୍ତରରେ ମନ୍ଦିର ରହିଛି ତାକୁ ଉଚ୍ଚ ସ୍ତର ବା ହାଇଟ୍ ତାକୁ କରାଯାଉଛି ଯେହେତୁ ତଳିଆ ଅଞ୍ଚଳରେ ରହିଛି ନାଳ ନର୍ଦ୍ଦମା ପାଣି ଆସିକି ମନ୍ଦିରରେ ପଶେ ଏବଂ ସେଥିପାଇଁ ମନ୍ଦିରକୁ ହାଇଟ୍ କରିବା ପାଇଁ ବର୍ତ୍ତମାନ ଯୋଜନା ଆରମ୍ଭ ହୋଇଛି କାମ ମଧ୍ୟ ଆରମ୍ଭ ହୋଇଯାଇଛି ଏପରି ଭାବରେ ଏକ ନୂତନ କାର୍ଯ୍ୟ ଆରମ୍ଭ ହୋଇଛି କଟକର ଯେଉଁ ଫ୍ରେଣ୍ଡସ୍ କଲୋନୀ ପାଖରେ ଥିବା ବାବା ସର୍ପେଶ୍ୱରଙ୍କ ମନ୍ଦିରରେ ମୁଁ ବର୍ତ୍ତମାନ ଦୃଶ୍ୟ ଦେଖାଇବି ଏ ହେଉଛି କଟକ ଫ୍ରେଣ୍ଡସ୍ କଲୋନୀ ନିକଟରେ ଥିବା ବାବା ସର୍ପେଶ୍ୱରଙ୍କ ମନ୍ଦିର ରହିଛି ଯେଉଁଠି ଯେଉଁ ମନ୍ଦିରକୁ ଜମିରୁ ପାଖାପାଖି 3 ଫୁଟ ଉଚ୍ଚକୁ ବର୍ତ୍ତମାନ ହାଇଟ୍ କରାଯାଉଛି ଏବଂ ଯେଉଁ ଆଧୁନିକ ଟେକ୍ନୋଲୋଜି ରହିଛି ଜଗ୍ ମାଧ୍ୟମରେ ଏହାକୁ ହାଇଟ୍ କରାଯାଉଛି ଏବଂ ଏଥିପାଇଁ ଉତ୍ତରପ୍ରଦେଶରୁ ବା ଉତ୍ତରପ୍ରଦେଶଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଆପଣମାନେ ଦେଖୁଥିବେ ଏପରି ଖବର ଦେଖୁଥିବେ ଘରକୁ ଉଠାଇବାର ମଧ୍ୟ ଆପଣମାନେ ନ୍ୟୁଜ୍ ଦେଖିଥିବେ ବା ଖବର ଦେଖିଥିବେ କିନ୍ତୁ ମନ୍ଦିର ଉଠାଇବାର ଯେହେତୁ ପୂର୍ବ ଭାରତର ଯାହା ମନ୍ଦିର କର୍ମକର୍ତ୍ତା କହିବା କଥା ଯେ ପୂର୍ବ ଭାରତର ଏହା ପ୍ରଥମ ଥର ପାଇଁ ମନ୍ଦିରକୁ ଜମିରୁ 3 ଫୁଟ ଉପରକୁ ଉଠାଯାଉଛି ସେବେ ଆଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି ଏବଂ ଏଥିରେ କୌଣସି ମୁହୂର୍ତ୍ତରେ ଭଙ୍ଗାରୁଜା ମଧ୍ୟ କରାଯାଇନି କେବଳ ଜଗ୍ ମାଧ୍ୟମରେ ଏହାକୁ 3 ଫୁଟ ଉଚ୍ଚକୁ ମଧ୍ୟ କରାଯାଉଛି ଯେହେତୁ ପାଖରେ ଏକ ବଡ଼ ଡ୍ରେନ୍ ରହିଛି ଯେଉଁ ଡ୍ରେନ୍ରୁ ବର୍ଷା ସମୟରେ ପାଣି ଆସିକି ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରୁଛି ତ ଏଥିପାଇଁ ମନ୍ଦିରର ଯେଉଁ କମିଟିର ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ ସେମାନେ ଚିନ୍ତା କଲେ ଆଲୋଚନା କଲେ ଯେ କିପରି ଭାବରେ ଆମେ ଏହାର ସ୍ଥାୟୀ ସମାଧାନ କରିବା ଏଥିପାଇଁ ସେମାନେ ଏହି ଆଧୁନିକ ଟେକ୍ନୋଲୋଜିକୁ ମଧ୍ୟ ବ୍ୟବହାର କରିଛନ୍ତି ହରିୟାଣାରୁ ଏଥିପାଇଁ ଯେଉଁ ଅଛନ୍ତି ଯନ୍ତ୍ରୀମାନେ ବା ଯେଉଁମାନେ କାରିଗର ସେମାନେ ଆସିକି ବର୍ତ୍ତମାନ କାମରେ ଲାଗିଛନ୍ତି ପାଖାପାଖି 22 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏହି କାର୍ଯ୍ୟ ଚାଲିଛି ଏବଂ ଆଉ କିଛି ଦିନ ପରେ ଏହାକୁ ସେମାନେ କାର୍ଯ୍ୟକୁ ମଧ୍ୟ ଶେଷ କରିବେ ଏବଂ ଯାହାକି ଫାଇନାଲ ଟଚ୍ଅପ୍ ଦେବା କଥା ମଧ୍ୟ ସେମାନେ ଟଚ୍ଅପ୍ ଦେବେ ତ ଆମେ ଯିବା ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ମନ୍ଦିରର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି ତାଙ୍କ ସହିତ ବୁଝିବା ପ୍ରକୃତରେ ଏମାନେ ଆଇଡିଆ କେମିତି ଆସିଲା କାହିଁକି ଏପରି କରାଯାଉଛି ଏବଂ ଏଥିପାଇଁ ଆଉ କ'ଣ କ'ଣ ସବୁ ଯୋଜନା ସାଙ୍ଗରେ ରହିଛି ସ୍ୱାଗତ କରୁଛି ଆଜ୍ଞା ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ ମାନେ କେବେ ଯେହେତୁ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଆମେ ମଧ୍ୟ ଦେଖିଛୁ ଖବର ମଧ୍ୟ ଆମେ ସଂଗ୍ରହ କରୁଛୁ ଘରକୁ ମଧ୍ୟ ହାଇଡ୍ କରାଯାଏ କିନ୍ତୁ ମନ୍ଦିରକୁ ଆପଣମାନେ ହାଇଡ୍ କରୁଛନ୍ତି କ'ଣ ପାଇଁ କରୁଛନ୍ତି କ'ଣ କ'ଣ ସବୁ ଟେକ୍ନୋଲୋଜି ବ୍ୟବହାର ଆକ୍ଚୁଆଲି ବର୍ଷା ପାଣି ବର୍ଷା ଦିନରେ ବହୁତ ପାଣି ହେଇଯାଉଥିଲା ସବୁବେଳେ ପ୍ରାୟ ପାଣି ପଡ଼ିଯାଉଥିଲା ଲିଙ୍ଗ ବୁଡ଼ିକି ରହୁଥିଲେ ଶ୍ରଦ୍ଧାଳୁମାନେ ଆସିପାରୁନଥିଲେ ଭକ୍ତମାନେ ଆସିପାରୁନଥିଲେ ନନାଙ୍କୁ ପୂଜା କରିବା ପାଇଁ ବି ଅସୁବିଧା ହେଉଥିଲା ସେଥିପାଇଁ ଆମେ ପ୍ରଥମେ ନିଷ୍ପତ୍ତି ନେଲୁ ମନ୍ଦିରକୁ ଲିଙ୍ଗକୁ କେମିତି ହାଇଟ୍ ହେବ ତ ଫାଷ୍ଟ ଆମର ଇଏ କଲୁ ଯେ ଏଇଟାକୁ ଭାଙ୍ଗିକି କରିବାକୁ ପଡ଼ିବ ତାପରେ ଆମେ କହିଲୁ ଚିନ୍ତା କଲୁ ନ ଭାଙ୍ଗିକି ଯଦି ଘର ଲିଫ୍ଟିଂ ହେଇପାରୁଛି ମନ୍ଦିର କାହିଁ ହେଇପାରିବନି ତ ହରିୟାଣାର କୁରୁକ୍ଷେତ୍ର ବୋଲି ଗୋଟେ ଜାଗା ଅଛି ସେଠି ଶ୍ରୀରାମ ବିଲ୍ଡିଂ ଆଣ୍ଡ ଲିଫ୍ଟିଂ ଗୋଟେ ସଂସ୍ଥା ଅଛି ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ ସେମାନେ ଆସିଥିଲେ ସର୍ଭେ କରିକି ଯାଇଥିଲେ ସେମାନେ କହିଥିଲେ ନାଇଁ ଏଇଟା ଉଠିଯିବ ଆମେ ଉଠାଇଦେବୁ ତ ତାଙ୍କ ସାଙ୍ଗେ ଯୋଗାଯୋଗ କଲା ପରେ ଆମେ କାମ ଷ୍ଟାର୍ଟ କରିଥିଲୁ ତାଙ୍କ ମାଧ୍ୟମରେ କାମ ଆରମ୍ଭ ହୋଇଛି ଏବଂ ନଭେମ୍ବର 22ରୁ କାମ ଷ୍ଟାର୍ଟ ହେଲାଣି ଅଭିଆବନ୍ତ ଚାଲିଛି ଆଉ 4-5 ଦିନ ଭିତରେ ଲିଫ୍ଟିଂ କାମ ସରିଯିବ ତାପରେ ଆସିଯିବ ଆମର ଫିନିସିଂ କାମ ଗ୍ରାନାଇଟ୍ ଟାଇଲ୍ ଠାକୁରଙ୍କୁ ସିଫ୍ଟିଂ କରାହେବ ଲିଙ୍ଗ ସିଫ୍ଟିଂ କରାହେବ ପ୍ରତିଷ୍ଠା ହେବ ତାପରେ ସବୁ ଫେଜ୍ ବାଇ ଫେଜ୍ କାରଣ ଆଗକୁ ଆମର ଶିବରାତ୍ରି ଆସିଯାଉଛି ବହୁତ ନିକଟରେ ଶିବରାତ୍ରି ତାପରେ ଆମର ଗୋଟେ ବିଶ୍ୱଶାନ୍ତି ଯଜ୍ଞ ହୁଏ ଏଠି ଆସିଯାଉଛି ତାକୁ ଆଖି ଆଗରେ ରଖିକି ଆମେ ଯୁଦ୍ଧକାଳୀନ ଭିତରେ ଆକୁ କାର୍ଯ୍ୟଟାକୁ କରିବାକୁ ପଡ଼ୁଛି ସମ୍ପୂର୍ଣ୍ଣ କରିବାକୁ ପଡ଼ୁଛି ଖର୍ଚ୍ଚ ଆସୁଛି ଏବଂ ଖାସ କରିକି ଯେହେତୁ ଡ୍ରେନ୍ ପାଖରେ ଯେହେତୁ ମନ୍ଦିରଟା ଯଦି ଡ୍ରେନ୍ ମଧ୍ୟ ରହିଛି ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖୁଛୁ ଜଳବନ୍ଦୀ ସମସ୍ୟା ମଧ୍ୟ ରହିଥାଏ ଏବଂ ଯେହେତୁ ଶ୍ରଦ୍ଧାଳୁମାନଙ୍କ ସହିତ ଆପଣମାନେ ଯେହେତୁ ବାବାଙ୍କ ଯେଉଁ ଲିଙ୍ଗଟା ଥିଲା ଲିଙ୍ଗକୁ ଯେହେତୁ ପାଣି ମଧ୍ୟ ପଶୁଥିଲା ନାଳ ନର୍ଦ୍ଦମା ପାଣି ତାକୁ ମଧ୍ୟ ଆପଣ ହାଇଡ୍ କରିବା ପାଇଁ ଚିନ୍ତା କଲେ ମନ୍ଦିରକୁ ବର୍ତ୍ତମାନ ଏବଂ ଏହା ସହିତ ଖର୍ଚ୍ଚାନ୍ତ କେମିତି କ'ଣ ହେଉଛି ଖର୍ଚ୍ଚ ତ ନିଶ୍ଚିନ୍ତ ହେଉଛି ଆମର ଲିଫ୍ଟିଂ ପାଇଁ ଆରାଉଣ୍ଡ 2 ଲକ୍ଷ ଏଭବ ଆସିଯିବ ଖର୍ଚ୍ଚ ଲିଫ୍ଟିଂ ପାଇଁ ତାପରେ ଫିନିସିଂ ପାଇଁ ପୁଣି ରହିଛି 35ଟା ରହିଛି ଆରାଉଣ୍ଡ ଭାବୁଛୁ 6-7 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଯିବ ଅଧିକା ବି ହେଇପାରେ କମ୍ ବି ହେଇପାରେ ଆଲୋଚନା କରିବା କେମିତି ଯେହେତୁ ଏ ଯୋଜନା ଆରମ୍ଭ ହେଲା ବା ନୂଆ ଆଧୁନିକ ଟେକ୍ନୋଲୋଜି ଯେହେତୁ ବର୍ତ୍ତମାନ ବ୍ୟବହାର କରାଯାଉଛି ଏବଂ ଲୋକମାନେ ଘରକୁ ମଧ୍ୟ ଉଠାଇବା ପାଇଁ ମଧ୍ୟ ବ୍ୟବହାର କରୁଥିଲେ ଏବେ ଆପଣମାନେ ମନ୍ଦିରକୁ ମଧ୍ୟ ଉଠାଇବା ପାଇଁ ବ୍ୟବହାର କରୁଛନ୍ତି କେମିତି ଆସିଲା ହଠାତ୍ ଏ ଆଇଡିଆ କେମିତି ଯାହା ମୋ ସାନ ଭାଇଟି ବର୍ତ୍ତମାନ କହିଲା ଯେ ଆକ୍ଚୁଆଲି ଆମେ 5-6 ଜଣ ବସିକି ଆମେ ଆଲୋଚନା କଲୁ ଯେ ମନ୍ଦିର ଭାଙ୍ଗିକି କରିବାଟା ବହୁତ କଷ୍ଟଦାୟକ ହେବ ତେଣୁ ମନ୍ଦିର ଲିଫ୍ଟିଂ ବିଷୟରେ ଚିନ୍ତା କରିବା ମନ୍ଦିର ଏଥିରେ ଆମର ଭାରତର ନାମକର ଏଜେନ୍ସି ଯେଉଁ ଶ୍ରୀରାମ ଲିଫ୍ଟିଂ ଏଜେନ୍ସି କୁରୁକ୍ଷେତ୍ରରେ ଅଛି ତା ସହିତ ଆମେ ଯୋଗାଯୋଗ କଲୁ ସେମାନେ ତାଙ୍କ ଟେକ୍ନିକାଲ ଟିମ୍ ପଠାଇଲେ ପଠାଇକି କାର୍ଯ୍ୟକ୍ରମଠୁ ଆରମ୍ଭ କରିବା ପାଇଁ ସେମାନେ ଦିନ ଧାର୍ଯ୍ୟ କଲେ 22 ତାରିଖ 22 ତାରିଖରୁ ଆମର କାମଟି ଷ୍ଟାର୍ଟ ହେଇଛି ବହୁତ ସୁରୁଖୁରୁରେ ଆଉ ବହୁ ଭଲ ଭାବରେ ମନ୍ଦିରଟି ଉଠାଇଛନ୍ତି ଆମେ ଏଥିପାଇଁ ବହୁତ ଖୁସି ଆଉ ମନ୍ଦିର କର୍ମକର୍ତ୍ତା ହିସାବରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ପୁରୁଣା କୀର୍ତ୍ତିରାଜକୁ ସେମାନେ ବହୁତ ସୁରୁଖୁରୁରେ ଉଠାଇ ପାରିଛନ୍ତି କେତେ ବର୍ଷ
ସାରା ମନ୍ଦିର ବର୍ତ୍ତମାନ ଏଟା ରହିଛି ଏବଂ ଖାସ କରିକି ଏଇ ଯେଉଁ ଟେକ୍ନୋଲୋଜି ଆପଣମାନେ ବ୍ୟବହାର କଲେ ଏବଂ କେତେ ବର୍ଷର ପରମ୍ପରା ଯେହେତୁ ରହିଥିଲା ମନ୍ଦିର ଲୋକମାନେ ମଧ୍ୟ ଦେଖୁଥିଲେ ଏବେ ଆସିବେ ଆହୁରି ମଧ୍ୟ ଆଧୁନିକ ଢଙ୍ଗରେ ବା ନୂତନ ଢଙ୍ଗରେ ପୁଣି ମନ୍ଦିର ଲୋକମାନେ ଦେଖିବେ। 45 ବର୍ଷର ମନ୍ଦିର କରୁଛୁ ଆମେ କାମ କରୁଛୁ ଯାହା ହବ ତାଙ୍କ ଇଚ୍ଛା ଚାଲିଛି କାମ। ଭିତରେ ଗୋଟେ ଖୁସି ଏବଂ ଉତ୍ସାହ ରହିଛି କାହିଁକି ନା ଯେହେତୁ ମନ୍ଦିରକୁ ବର୍ତ୍ତମାନ ନୂତନ ରୂପ ଦିଆଯିବ ଖାସ କରିକି ଜମିରୁ ତାକୁ 3 ଫୁଟ ଉଚ୍ଚକୁ ବର୍ତ୍ତମାନ ହାଇଟ୍ କରାଯାଇଛି ଏବଂ ଏହା ସହିତ ଯେଉଁ ନୂତନ ଟେକ୍ନୋଲୋଜି ରହିଛି ତାକୁ ମଧ୍ୟ ବ୍ୟବହାର କରାଯାଉଛି। ହରିୟାଣାର କୁରୁକ୍ଷେତ୍ରରୁ ଆସିଛନ୍ତି ସେଇ ଯେଉଁ କାରିଗର ମାନେ ସେମାନେ ବର୍ତ୍ତମାନ ଏହି କାମରେ ଲାଗିଛନ୍ତି। ମୁଁ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖେଇବି ଦେଖୁଥିବେ ଏଥିରେ ଯେଉଁ ଜଗ ଯେଉଁ ସବୁ ବ୍ୟବହାର ମଧ୍ୟ କରାଯାଇଛି ଯେଉଁ ଲୁହାର ଜଗ ରହିଛି ସେଥିରେ କିଛି କାଠର ମଧ୍ୟ ଜାମ୍ ମଧ୍ୟ ଦିଆଯାଇଛି ତା ସହିତ ତଳେ କିଛି ଯେଉଁ ଇଟା ରହିଛି ସେ ଇଟା ଏବଂ ସିମେଣ୍ଟର ମଧ୍ୟ କିଛି ସେଥିରେ ମଧ୍ୟ ପିଲର ଟାଇପ୍ର ବା କାନ୍ଥ ଟାଇପ୍ର ସେଥିରେ ମଧ୍ୟ ତାକୁ ବାଡ଼ ଦିଆଯାଇଛି ଏବଂ ଦେଖୁଥିବେ ଏମାନେ ହେଉଛନ୍ତି ସେହି କାରିଗରମାନେ ଯେଉଁ କାରିଗରମାନେ ଏହି କାର୍ଯ୍ୟକୁ ମଧ୍ୟ ସେମାନେ କରୁଛନ୍ତି ଏବଂ ଏମାନେ ଦେଶର ବିଭିନ୍ନ କୋଣ ଅନୁକୋଣକୁ ମଧ୍ୟ ଏମାନେ ଯାଆନ୍ତି ଏଭଳି ଭାବରେ ସେମାନେ କାମ କରନ୍ତି ଏବଂ ଘରକୁ ମଧ୍ୟ ସେମାନେ ହାଇଟ୍ କରିଥାନ୍ତି କିନ୍ତୁ ଏବେ ସେମାନେ ମନ୍ଦିରକୁ ମଧ୍ୟ ହାଇଟ୍ କରୁଛନ୍ତି ଯେହେତୁ ରାସ୍ତା କଳରେ ମନ୍ଦିର ରହୁଛି ପାଖରେ ଏକ ଡ୍ରେନ୍ ମଧ୍ୟ ରହୁଛି ଯେଉଁଠି ନର୍ଦ୍ଦମାର ପାଣି ଆସିକି ମନ୍ଦିର ଭିତରେ ପ୍ରବେଶ କରୁଥିଲା ତ ଏହାକୁ କିପରି ସୁରୁଖୁରୁରେ ମଧ୍ୟ କାର୍ଯ୍ୟ କରାଯିବ ଏବଂ ଏଥିପାଇଁ ସେମାନେ ଆହୁରି ମାନେ ମାନେ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ଯେହେତୁ ଆହୁରି ମଧ୍ୟ ରହିଛି ଏହାକୁ ଆହୁରି ମଧ୍ୟ କେମିତି ଯେହେତୁ ଆଉ କିଛି ସମୟ ପରେ ହିଁ ମଧ୍ୟ ଏହାକୁ କାମ ମଧ୍ୟ ଟଚ୍ ଅପ୍ ସରିବ କାରଣ ଲିଫ୍ଟିଂ କାମ ବର୍ତ୍ତମାନ ଚାଲିଛି ଆମ ସହିତ ତାଙ୍କର କାରିଗର ମଧ୍ୟ ଅଛନ୍ତି ଭୟ ଆପଣ କ'ଣ ସେ କମ୍ପାନୀ ହରିୟାଣା କମ୍ପାନୀ ହେ ହମ୍ ଆଏ ବିହାର ସେ ହରିୟାଣା ଠିକଦାର ହେ କାମ କରତେ ହେ ୟହାଁ ପେ ଆପ ଇସ୍ତେମାଲ କରତେ ହେ जग से उठाते हैं बिल्डिंग जो और इसको हाइट करते हैं जितना घर वाला बोलता है उधर हाइट करने के लिए उतना हाइट करते हैं और नीचे से इसको पहले वॉल को कटिंग करते हैं उसके बाद एक एक करके जग लगाते जाते हैं और उसके बाद जो है इसके इसके ऊपर चैनल सेट करते हैं जिसके बीम नहीं रहता है तो चैनल सेट करते हैं उसके बाद जग लगा करके और उसके बाद हाइट करते हैं और जो है और सब कुछ ठीक ठाक चलता रहता है। और पहले आप लोग घर को करते थे हाइट करते थे मंदिर को आप लोग हाइट कर रहे हैं मतलब कौन क्या क्या आप ऐसा हाइट कर चुके हैं एक्सपीरियंस आप करे घर भी हाइट किया है बहुत सारा घर किया हाइट और मंदिर भी हाइट कर लिए और सब बहुत बहुत बढ़िया से सब कुछ कर लेते हैं। लोग लगते हैं इस काम के लिए अब जैसा बिल्डिंग रहता है वैसा हिसाब से बंदा लगता है। टाइमिंग कितना कितने दिन में आप लोग इसको खत्म करते हैं? टाइमिंग 20-25 दिन में खत्म कर देते हैं। बिल्डिंग उठाने के बाद उसके बाद कुछ प्रभाव पड़ता है या फिर मतलब स्थिति कैसे रहती है घर की जब हाइट हो जाती है? बहुत बढ़िया और बढ़िया बन जाता है और स्ट्रांग हो जाता है नीचे से पहले वाला पुराना जो होता है ना और नीचे से स्ट्रांग हो जाता है बिल्डिंग बनाते हैं तो नीचे बेस पहले उसका बेस बनाते हैं उसके बाद जग धर के इसको हाइट करते हैं मतलब और भी एक्स्ट्रा बेस बनाते हैं जब उसको हाइट करते हैं। हाँ और भी एक्स्ट्रा थोड़ा बढ़ा करके हाइट अति इसको जो है न एक्स्ट्रा बढ़ा करके दीवार को वाइट हाइट करते हैं दे करके ଯେ ରହିଛି ବା ଏଠୁ କାରିଗର ଆପଣ ଶୁଣିଥିଲେ ଯିଏ କାରିଗର ଯିଏ ରହିଛନ୍ତି ଯିଏକି ଏହି କାର୍ଯ୍ୟରେ ସେମାନେ ବର୍ତ୍ତମାନ ନିୟୋଜିତ ଅଛନ୍ତି ଯେହେତୁ ସେମାନଙ୍କ ଅନେକ ଅଭିଜ୍ଞତା ମଧ୍ୟ ରହିଛି ଯେ ବିଭିନ୍ନ ସମୟରେ ସେମାନେ ଦେଶର ବିଭିନ୍ନ କୋଣ ଅନୁକୋଣକୁ ମଧ୍ୟ ସେମାନେ ଯାଇଥାନ୍ତି ଏବଂ ଏଭଳି ଭାବରେ ଘରକୁ ହାଇଟ୍ କରିବା ସହିତ ମନ୍ଦିର ଏବେ ବିଭିନ୍ନ ଯେଉଁ ଲୋକମାନଙ୍କର ବା ଖାସ କରିକି ଯେଉଁମାନେ ଘର ମାଲିକ କଥା କୁହନ୍ତୁ ଯେଉଁମାନେ ମନ୍ଦିରର କର୍ମକର୍ତ୍ତା ଅଛନ୍ତି ସେମାନଙ୍କର ଚାହିଦା ଅନୁଯାୟୀ ସେମାନେ ତାକୁ ହାଇଟ୍ କରିଥାନ୍ତି ଏବଂ ତା ସହିତ ସେଥିପାଇଁ ତାଙ୍କର କିଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟ ରହିଛି ସେ ସମୟ ମଧ୍ୟରେ ସେମାନେ କାର୍ଯ୍ୟକୁ ସାରିଥାନ୍ତି ଏବଂ ହାଇଟ୍ ହେବା ପରେ ତଳର ଯେଉଁ ବେସ୍ ରହିଛି ସେ ବେସ୍ଟାକୁ ସେମାନେ ଆହୁରି ମଜବୁତ କରିଥାନ୍ତି ଯେହେତୁ ଆହୁରି ନୂତନ ବେସ୍ ତା ଭିତରେ ସେମାନେ ତାକୁ ଢଳେଇ କରିଥାନ୍ତି ଏବଂ ଇଟାର କାନ୍ଥ ଦେଇକି ତାକୁ ଆହୁରି ମଜବୁତ କରିକି ସେମାନେ ଆଗକୁ ଉଠାନ୍ତି ଏବଂ ଆଗାମୀ ସମୟରେ ଆହୁରି ମଜବୁତ ହୋଇ ରହିବେ ବୋଲି ଯାହାକି କାରିଗରମାନେ ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ ଆପଣମାନେ ମନ୍ଦିରର ଯେଉଁ କର୍ମକର୍ତ୍ତା ରହିଛନ୍ତି ବା ମନ୍ଦିର କମିଟିର କର୍ମକର୍ତ୍ତା ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ ତ ଏହା ଗୋଟିଏ କଥା ଆମେ କହିପାରିବା ପୂର୍ବ ଭାରତରେ ପ୍ରଥମ ଥର ବୋଧେ ଏଭଳି ଭାବରେ ମନ୍ଦିରକୁ ରାସ୍ତାରୁ ହାଇଟ୍ କରାଯାଉଛି ଏବଂ ଖାସ କରିକି ଯେଉଁ ନର୍ଦ୍ଦମା ପାଣି ଯେପରି ଭାବରେ ଆସିକି ପ୍ରବେଶ କରୁଥିଲା ତାକୁ କେମିତି ଦୂର କରାଯିବ ସେ ଚିନ୍ତାଧାରାକୁ ବର୍ତ୍ତମାନ ଅନୁପାଳନ କରିକି ମନ୍ଦିର କର୍ମକର୍ତ୍ତାମାନେ ଏଭଳି କାର୍ଯ୍ୟ ପଦକ୍ଷେପ ଆପଣାଇଛନ୍ତି ଏବଂ ଏହାକୁ ସୁରୁଖୁରୁରେ କେମିତି ଆସିକି ଭକ୍ତମାନେ ସଦାନମାନେ ଆସିକି ଦର୍ଶନ କରିବେ କିନ୍ତୁ ଆଗାମୀ ସମୟରେ ଶିବରାତ୍ରି ରହିଛି ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ ମଧ୍ୟ ରହିଛି ଏସବୁକୁ ଦୃଷ୍ଟି ରଖିକି ବର୍ତ୍ତମାନ ମନ୍ଦିର କର୍ମକର୍ତ୍ତାମାନେ ଏଭଳି ଭାବରେ ପଦକ୍ଷେପ ନେଇଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ ଅର୍ଗସ୍ ନ୍ୟୁଜ।